ହେଉଛି ମା ହିଙ୍ଗୁଳା ଦେବୀଙ୍କ ବଡ଼ ପୂଜା। ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ବ୍ଲକ ଅଧୀନରେ ଥିବା ସୁହାଗପୁର ପଞ୍ଚାୟତର କରଡ଼ି ଖଣି ଗ୍ରାମରେ ମା ହିଙ୍ଗୁଳାଙ୍କ ପୀଠ ରହିଛି। ଏଠାରେ ଥିବା ଏକ ବରଗଛ ମୂଳେ ରହିଛି ମାଙ୍କ ମନ୍ଦିର। ପ୍ରତିବର୍ଷ ମାଘ ମାସ ଅଭିରା ପୂର୍ଣ୍ଣମୀର ଦିନକ ପରେ ଯେଉଁ ଶନିବାର ବା ମଙ୍ଗଳବାର ପଡ଼ିଥାଏ ସେହିଦିନ ମା ହିଙ୍ଗୁଳା ଦେବୀଙ୍କ ବଡ଼ ପୂଜା ପଡ଼ିଥାଏ। ଏହି ବଡ଼ ପୂଜାରେ ଦୂରଦୂରାନ୍ତରୁ ଛୁଟି ଆସନ୍ତି ଭକ୍ତ ମାଙ୍କ ଦର୍ଶନ ପାଇଁ। ଏଠାରେ ମାଙ୍କ ନିକଟରେ କୌଣସି ଭୋଗ ଲାଗିହୁଏନି। ଭକ୍ତମାନେ ଆଣିଥିବା ନଡ଼ିଆ କଦଳୀ ହୋମକଣ୍ଡରେ ସମର୍ପଣ କରିଥାନ୍ତି। ମାଙ୍କ ନିକଟରେ ପୂଜାର୍ଚ୍ଚନା କଲେ ଅଗ୍ନିଭୟ ଦୂର ହୋଇଥାଏ ବୋଲି ସାଧାରଣରେ ବିଶ୍ୱାସ ରହିଛି। 7:45 ମାଙ୍କର ମଙ୍ଗଳ ଆଳତି, ମଙ୍ଗଳ ଆଳତି ପରେ ମାଙ୍କର ସ୍ନାନ, ମାଙ୍କର ମାଜଣା, ମାଙ୍କର ଭେଷ। ମାଙ୍କର ଭେଷ ସରିଲା ପରେ ମାଙ୍କର ସାମ୍ନାରେ ସୂର୍ଯ୍ୟ ପୂଜା ହୁଏ ଏବଂ ଯଜ୍ଞକୁଣ୍ଡ କର୍ମ ଯେଉଁମାନେ ନେଇଛନ୍ତି ବ୍ରାହ୍ମଣମାନେ ଯଜ୍ଞ କର୍ମରେ ନିୟୋଜିତ ହୋଇଯାଆନ୍ତି ଏବଂ ଯଜ୍ଞ ଚଣ୍ଡୀପାଠ ଏବଂ ସଂକଳ୍ପ ଘୋଡ଼ାଶଳରେ ବ୍ରାହ୍ମଣମାନେ ଘୋଡ଼ା ପୂଜା କରନ୍ତି ଏବଂ ଯିଏ ଯାହା ମାନସିକ କରିଥାନ୍ତି ଘୋଡ଼ା ଆଣିକି ଦିଅନ୍ତି ଏବଂ ମାଙ୍କର ଷଡ଼ୋପଚାର ପୂଜା ହୁଏ ଏବଂ ଶେଷରେ ମାଙ୍କର ପୂର୍ଣ୍ଣାହୁତି ହେବ। ମାଙ୍କ ପାଇଁ ବହୁତ ବିଶ୍ୱାସ ଅଛି, ଯିଏ ଯେଉଁ ମନସ୍କାମନା କରି ଆସିଥାଏ ମା ତାର ଡାକ ଶୁଣନ୍ତି, ମନସ୍କାମନା ବି ପୂର୍ଣ୍ଣ କରନ୍ତି। ଏଟା ଲକ୍ଷ ଲକ୍ଷ ଲୋକଙ୍କର ସମାଗମ ହୋଇଥାଏ। ପୂଜା ନେଇ କରି ପାଇଁ ଆସିଲେ କି ବହୁତ ଭିଡ଼ ଆସିଲେ ଆମେ ପୂଜା ନେଇ କରି ପାଏ ତୁ ବାଦ ମେ ଆକି କରଲେଙ୍ଗେ ସୋଚ ରହେ ହେଁ। ଯହାଁ କା ସୁରକ୍ଷା ବ୍ୟବସ୍ଥା କେସା ହେ? କ୍ୟା ଚିଜ? ଯହାଁ କା ସୁରକ୍ଷା ବ୍ୟବସ୍ଥା କେସା ହେ? ହାଁ, ସବ ଠିକ୍ ଠାକ୍ ହେ, ବହୁତ ଅଚ୍ଛା ସେ କିଏ ହେ, ସବ କେ ଲିଏ ଅଲଗ ଅଲଗ କିଏ ହେ, मतलब पूजा के लिए अलग है। दर्शन अगर सिर्फ दर्शन कर सकते हैं तो वहाँ से आपको जाना पड़ेगा, और अगर सिर्फ दीप जलाना चाहते हैं तो यहाँ आप दीप जला सकते हैं। कितना खुश है आप? माँ के दर्शन के लिए तो सबको खुशी है, मतलब खुशी के बारे क्या बोले हम, बहुत खुश लगता है यहाँ आके। और क्या बात, अग्नि स्वरूपा माँ हिंगुला को आविर्भाव को नहीं रही अनेक लोक कथा। गाँव रणे ब्राह्मण यही रास्ता दी जाऊ बेले माँ को दर्शन पाई, यापे माँ को आदेश अनुसार एठार माँ को पीठ निर्माण कर। ମାଙ୍କ ନିକଟରେ ପୂଜା କଲେ ଘରୁ ଅଗ୍ନିଭୟ ଦୂର ହୋଇଥାଏ। ଘରର ଚାଳରୁ ଏକ କୁଟା ନେଇ ମାଙ୍କ ହୋମକୁଣ୍ଡରେ ପକାଇଲେ ଘରୁ ଅଗ୍ନିଭୟ ଦୂର ହୋଇଥାଏ। ଏହି ବିଶ୍ୱାସ ନେଇ ଏଠାକୁ ପ୍ରତିବର୍ଷ ହଜାର ହଜାର ଭକ୍ତଙ୍କ ସୁଅ ଛୁଟିଥାଏ। ମାଙ୍କ ସେବା କରିବା ପାଇଁ 14 ହେଲା ପ୍ରତିଦିନ ଆସେ ଆଉ ସେବା କରେ। ମାଙ୍କର ସେବା କରିବା ହେଉଛି ଗୋଟେ ମୋର କର୍ତ୍ତବ୍ୟ ହୋଇଯାଇଛି। ମୋର ବୟସ ବହୁତ ହୋଇଗଲାଣି, 80 ତଥାପି ମୁଁ ମାଙ୍କ ଦୟାରୁ ଏପର୍ଯ୍ୟନ୍ତ ସୁଦ୍ଧା ବେଶ ଗାଡ଼ି ଚଢ଼ିକି ଫୁର୍ତ୍ତି କରିକି ରାତି ବିତି ଯାଉଛି। କିଛି ନାହିଁ, ମୁଁ ସବୁବେଳେ ଚାହେଁ, ମୁଁ ସମସ୍ତେ ଜାଣନ୍ତି ମାଆଙ୍କ ପାଖକୁ ଯିଏ ଆସନ୍ତି ମାଆ ତାଙ୍କ ସାଙ୍ଗରେ ତାଙ୍କର ସୁରକ୍ଷା ହୋଇକି ଯାଆନ୍ତି। ବହୁତ ବିଶ୍ୱାସ ଅଛି, ଅଗାଧ୍ୟ ବିଶ୍ୱାସ, ଆଉ ଅସୀମ ଆଶା କଳ୍ପନା ନେଇକି ଯେତିକି ସବୁ ଆମର ଭାବନା ଆଉ ସୁଫଳ ସବୁ ମନସ୍କାମନା ପୂର୍ଣ୍ଣ ହୋଇଛି ମାଆଙ୍କ ପାଖକୁ ଆସିକି ଆମର। ଆଉ ମୋର ବି ବହୁତ ଆଶା, 40 ଅଭିଜ୍ଞତା ଭିତରେ ମୁଁ କହୁଛି ଗୋଟେ, ଆଉ ମାଆ ମୋତେ ଦେଇଛନ୍ତି ଦାନା। ଆଜି ମାଆଙ୍କ ଦର୍ଶନ ପାଇଁ ତ ଏଠି ବହୁତ ଭିଡ଼ ଲାଗିଛି, ତ ଏବେ ଆମେ ଲାଇନ୍ରେ ଠିଆ ହେଇଛେ, ତ ବହୁତ ଦୂରରୁ ଆସିଛେ, ମାଆଙ୍କୁ ଦର୍ଶନ କରି ଯିବା ବହୁତ ଇଚ୍ଛା ଅଛି, ତ ଆଜି ଦର୍ଶନ କରିପାରିଲେ ଆମେ ବହୁତ ଖୁସି ହେବୁ। ମାଆଙ୍କ ବଡ଼ ପୂଜା ଅବସରରେ ଏଠାରେ ହଜାର ହଜାର ଦୋକାନ ପଡ଼ିଥାଏ, ବ୍ୟବସାୟୀମାନେ ବେଶ 2 ରୋଜଗାର ମଧ୍ୟ କରିଥାନ୍ତି। ଆଜି ଏଇ ମେଳାରେ ଅନେକ ଲୋକଙ୍କର ମନରେ ଖୁସି ଏବଂ ଆନନ୍ଦ ଦେଖାଦେଇଛି ଏବଂ ମାଆଙ୍କ ପାଖରେ କିଛି ପାଇବାର ଆଶା ନେଇ ଲୋକମାନେ ବହୁ ଦୂରଦୂରାନ୍ତରୁ ଧାଇଁ ଆସିଛନ୍ତି। ତେବେ ଆମେ ମଧ୍ୟ ଆଜି ପହଞ୍ଚିଥିଲୁ ଏବଂ ଭକ୍ତମାନଙ୍କର ପ୍ରତିକ୍ରିୟା ନେଇଥିଲୁ। ଭକ୍ତମାନଙ୍କ ମନ ଅତି ଖୁସି ଏବଂ ଆନନ୍ଦରେ ରହିଛି, ମନ୍ଦିର ପୂଜା ରୀତିନୀତି ଅନୁସାରେ ଚାଲିଛି। ମାଆଙ୍କ ପୀଠ, ମା ହିଙ୍ଗୁଳାଙ୍କ ପୀଠରୁ ମନୋରଞ୍ଜନ ବେହେରା, ଅର୍ଗସ୍ ନ୍ୟୁଜ୍।